फ्रेंड माने आज मुई अच्छे सुवर्णपुर मानेसर माँ समलेश्वरी हैंडलूम रे आज आयंकर दुकाने नुआना कलेक्शन वो जुतिया भाई जुतिया लगी काकणा अच्छे देखमा होलसेल प्राइस रे मिलवा काना कम रेंज रु देखमा ये तागर दुकाने जो देखमा जो नुआ कलेक्शन काना अच्छी ये तंकर घर है याना एटा मानेसर रोड एटा 7 किलोमीटर याना पड़वा गुणेरपुर पड़वा 1 किलोमीटर याना गुणेरपुर है करे धनुपाली जीवे याना एटा धनुपाली रो मानेसर छक है करे इनके आसवे धनु मानेसर छक रो एटा 7 किलोमीटर लगभग है जीवा एटा माँ समलेश्वरी हैंडलूम रो एटा बोर्ड अच्छे एटा तंकर घर है ଏଇଟା ଶାଢ଼ୀର ହୋଲସେଲ ଦୋକାନ ପୁରା ଗଦା ଗଦା ଶାଢ଼ୀ ପୁରା ଅଛି ପୁରା ଆପଣମାନଙ୍କୁ ଇନୁ ଏଫୋର୍ଡେବୁଲ ପ୍ରାଇସ୍ରେ ହୋଲସେଲ ପ୍ରାଇସ୍ରେ ପୁରା ଲାଗିଯିବା ରେଟ୍ ମାନେ ଶାଢ଼ୀ ମାନେ ବେଲେ ଆପଣଙ୍କୁ ଏ ଜାଗାରେ ଆପଣଙ୍କର ଇନ ପୁରା ହୋଲସେଲ ପ୍ରାଇସ୍ରେ ଶାଢ଼ୀ ମାନେ ମିଳିଯିବ କମ୍ ରେଟ୍ରୁ କମ୍ ରେଞ୍ଜରୁ କେତେରୁ ଷ୍ଟାର୍ଟ ହେଇଯିବ ଆଜ୍ଞା ଆମର ଇନୁ 700ରୁ ଆରମ୍ଭ ଅଛି ସମ୍ବଲପୁରୀ ଶାଢ଼ୀ ହଁ ଷ୍ଟାର୍ଟିଂ ଉପରେ ତାର ଉପରେ ଅଛି ସବୁ ରେଞ୍ଜରେ ଅଛି 14-15 ହଜାର ତ ସମ୍ବଲପୁରୀ ଶାଢ଼ୀ 15 ହଜାର ବୋଲେ ଦୋକାନର ନାଁ କାଣା କି ଆମର ମା ସମଲେଶ୍ୱରୀ ହେଣ୍ଡଲୁମ୍ ପୁରା ରୋଡ୍ ସାଇଡ଼୍ରେ ଅଛି ରୋଡ୍ ସାଇଡ଼୍ ଉପରେ ଅଛି ମୁଁ ଆଗରୁ ଆପଣଙ୍କଟା ଦେଖେଇଦେବି ବୋଲେ ଆଜ୍ଞା କମ୍ ରେଞ୍ଜରୁ ଶାଢ଼ୀ ମାନେ ଟିକେ ଦେଖନ୍ ଏଇଟା କେତେ କେତେ ଆସିବ ଏଇଟା ଏଇଟା 750 ଆସିବ ଭାଇ 750 ଏଇଟା ହେବ ନା 750 750 ଟଙ୍କା ପୁରା ହୋଲସେଲ ରେଟ୍ ହେ 750 ଟଙ୍କା 750 ଟଙ୍କା ଏଇଟା ସବୁ କଲର ଆସିବ ଏଇଟା ଫ୍ରେଣ୍ଡ ମାନେ ଦେଖୁନ ଏଇଟା 750 ଲାଗିବ 750 ରୁ ଷ୍ଟାର୍ଟ ହେ ଏଇଟା 1050 ଆସିବ 1050 ଏଇଟା 1050 ଆସିବ सब 1050 सब कलर वैरायटी मिली सब 1050 इटा माने सब 1000 टका है हजार पड़वा सब कलर आसिक 1000 टका शाढ़ी आँचल आँचल देख बढ़िया अच्छे पूरा सब लंबा चौड़ा आसपा 12 कलर गारंटी आसपा कलर पूरा गारंटी है ना कलर गारंटी हां मैंने प्लेन बॉर्डर आसपा प्लेन बॉर्डर सारी माने आसपा प्लेन बॉर्डर माने होलसेल प्राइस रे पूरा एफोर्डेबल प्राइस रे आसी करी नो नहीं पारबे कि वीडियो देखी करी स्क्रीनशॉट पठे करी आइया को फोन कोले रखी दे दिबे साड़ी एटा 2100 आबा ये साड़ी टाइम है इरे 3100 3100 ला 3200 रेड कलर इटा गुटे देखि दुन इरे 3200 ना बोई तो डिजाइन ना इरे हाफ हाफ रे अछि 2600 पड़वा इरे केते 2600 पड़वा हां
ଏଠି ସବୁ ବ୍ଲାଉଜ ପିସ୍ ମାନେ ଅଛେ, ସବୁ ବ୍ଲାଉଜ ପିସ୍ ଆସବା ଫ୍ରେଣ୍ଡ ମାନେ, ସବୁ କଲର ଭେରାଇଟି ସବୁ ଏଇଟା ପୁରା ସବୁ ହିସାବରେ ଏଇଟା ସବୁ ଗଦା ଗଦା ଅଛି, ଆହୁରି ଭିତରେ ବି ଅଛି ମାଲ। ଯେନ୍ସି ବି ଶାଢ଼ୀ ନେଲେ ହୋଲସେଲ ପ୍ରାଇସ୍ରେ ଆପଣଙ୍କୁ ମିଳିଯିବ ସବୁ ନାଇଁ। ଏଇଟା ସବୁ ବର୍ଡର ଉପରେ ଆଇବା, ଏଇଟା 3500 ଟଙ୍କା, ଏଇଟା 3500 ପଡ଼ିବ, 3500 ଆଇବା। ଏଥିରେ କଲର ଭେରାଇଟି ସବୁ ଆଇବା। ଏଇଟା ସବୁ 3500 ଯେନ୍ଟା ଅଛି ଦେଖାଲି, ଯେ ଏଇଟା 3500 ପହିଲା ଯେନ୍ ଦେଖାଲି, ଏଇଟା 5000 ଅଛି, ଏଇଟା 5000 ପଡ଼ିବ ଅଛି। ସବୁ ଭେରାଇଟିର ଦେଖିବା ଦେଉଛୁ କଲର। ଏଥିରେ ଆଞ୍ଚଲ ଟିକେ ଦେଖନ୍ତୁ ଟିକେ, ଏଇଟା ହେଲା 5000 ନା, ଏଇଟା 4200, ଏଇଟା 4200। ଏଇଟା ବ୍ଲାଉଜ ଆସିବା, ଏଥିରେ ୱିଥ ବ୍ଲାଉଜ ପିସ୍ ନା, ସବୁ ୱିଥ ବ୍ଲାଉଜ। ହଁ ହଁ, ଡବଲ ବର୍ଡର ଟିକେ ଦେଖ, ଫୁଲ ଫୁଲ ଡବଲ ବର୍ଡର ନା, ଡବଲ ବର୍ଡର ଅଛି। ଇଧର ପ୍ରାଇସ୍ କେତେ ହେଉଛି, ଇଧର ପ୍ରାଇସ୍ କେତେ ହେଉଛି ଆଜ୍ଞା? ଇଧର ପ୍ରାଇସ୍ ଅଛି 6500, 6500, 6500। ବାହାରୁ କିଣିବାର କେ ନା ପଡ଼ି ନାଇଁ, ଶାଢ଼ୀରେ ବୋଲେ କଷ୍ଟମର ଇନକେ ଆସିଲେ କମ ବେଶୀ ହେଇପାରବା ନା? ଇନକେ ଆସିଲେ ଇନ ଡିସକାଉଣ୍ଟ ବୋଲେ ହେଇପାରିବ, ଆପଣ ମାନେ ଆସିବେ ବୋଲେ ଇନକେ ଦୋକାନ କେ। ଆଞ୍ଚଲ ଟିକେ ଦେଖନ୍ତୁ ଆଜ୍ଞା, ଏଇଟା କେତେ, 4700 ଆଞ୍ଚଲ ଟିକେ ଦେଖ। ଶାଢ଼ୀ ସହିତ ଆଉ କାଇଁ କାଇଁ ଡିଲ୍ କରୁଛନ୍ ଡ୍ରେସ୍ ମେଟେରିଆଲ ଉପରେ? ସମ୍ବଲପୁରୀର ସବୁ ଭେରାଇଟି ଅଛି ଆମର, ସମ୍ବଲପୁରୀ ଶାଢ଼ୀ, ପାଟ, ଡ୍ରେସ୍, ଥାନ କପଡ଼ା, ଗାମୁଛା, ଲୁଙ୍ଗି, ଯଥା, ପାଟ ଡ୍ରେସ୍, ସବୁ ଭେରାଇଟି ଅଛି, ଓନ୍ଲି ସବୁ ସବୁ ଅଛି, ସବୁ ଭେରାଇଟି ଅଛି। ସମ୍ବଲପୁରୀ ଶାଢ଼ୀ ଅଛି, ଇଆଡ଼େ ପାଟ ଅଛି, ଡିସପ୍ଲେ ଲାଗି ଏଇଟା ଅଛି, ଏଥିରେ ଷ୍ଟକ୍ ଅଛି, ଗୋଡ଼ାଉନ୍ ଅଛି। ଆଜି ତ ଦେଖିଲେ ଫ୍ରେଣ୍ଡ ମାନେ ଶାଢ଼ୀ ମାନେ, ଆଉ ସ୍କ୍ରିନ୍ରେ ଆମେ ନମ୍ବର ଦେଇଦେଇଦେବୁ, ଆଜ୍ଞାଙ୍କୁ କଣ୍ଟାକ୍ଟ କରିବେ। ଆଉ ଯେନ୍ସି ବି ଶାଢ଼ୀ ଆପଣମାନଙ୍କୁ ପସନ୍ଦ ଲାଗ୍ବା, ସ୍କ୍ରିନ୍ସଟ୍ ମାରିକରି ହ୍ୱାଟ୍ସଆପ୍ରେ ଆଜ୍ଞାଙ୍କୁ ମେସେଜ୍ କରିବେ, ଶାଢ଼ୀ ଆପଣଙ୍କ ଲାଗି ବୁକିଂ ହେଇଯିବ, ଆପଣ ଆସିକରି ଇନୁ ପ୍ରାୟ ହୋଲସେଲ୍ ରେଟ୍ରେ ଇନୁ ନେଇପାରିବେ। ରହୁଛୁ ଫ୍ରେଣ୍ଡ ମାନେ, ନମସ୍କାର, ଜୟ ମା ସମଲେଇ।